ପ୍ରକୃତରେ ମୂଳ ଦାବି ହେଉଛି ଯେ ଏମାନଙ୍କର ନିୟମିତକରଣ, କାରଣ ଏମାନେ 20 ବର୍ଷ ଧରି କାମ କରି ଆସିଛନ୍ତି, ଏଙ୍କଠାରୁ କମ୍ ଯୋଗ୍ୟତା ସମ୍ପନ୍ନ ଲୋକମାନଙ୍କୁ ରଖିଦେଇଛନ୍ତି ଯେଉଁମାନେ ଅଧିକ ଦରମା ପାଉଛନ୍ତି। ସେପାଇଁ ଆମେ ଟାଟା ପାୱାର ମ୍ୟାନେଜମେଣ୍ଟ ସେଥିରେ ବସିଥିଲୁ, ତାଙ୍କୁ ଡାକିକି ଏମାନଙ୍କ ସହିତ ମିଶିକି ବସିଥିଲୁ, ସେଥିରେ ଆମେ ଏସବୁ ପ୍ରସ୍ତାବ ଦେଇଥିଲୁ। କାରଣ ଏଇଟା ପୂର୍ବ ମ୍ୟାନେଜମେଣ୍ଟ ସମୟରେ ବି ସ୍ଥିର ହୋଇଥିଲା ଆଙ୍କୁ ନିୟମିତ କରିବା ପାଇଁ, ସେତେବେଳେ ମ୍ୟାନେଜମେଣ୍ଟ ପ୍ରତିଶ୍ରୁତି ଦେଇଥିଲେ, ଲିଖିତ ପ୍ରୋସିଡିଂ ବି ହୋଇଥିଲା, କିନ୍ତୁ ଏ ମ୍ୟାନେଜମେଣ୍ଟର ଶିଷ୍ଟାଚାର ଅଭାବ ଯେ ଏମାନେ ଗୋଟେ ପ୍ରୋସିଡିଂ କଲେନି, କାଲିକି କରିକି ଦେଇଦେବୁ କହିକି ଆଉ ତାପରେ ଦେଲେନି। ସେପାଇଁ ଏ ମ୍ୟାନେଜମେଣ୍ଟଠାରୁ କୌଣସି ଗୋଟେ ଉଚିତ ବ୍ୟବହାର ଆଶା କରାଯିବା କଠିନ। ସେପାଇଁ ସେମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ମୁଁ ତାକୁ ସମର୍ଥନ କରୁଛି, ଏବଂ ଟାଟା ପାୱାରର ସଦ୍ବୁଦ୍ଧି ଉଦୟ ହେବ ବୋଲି ମୁଁ ଆଶା କରୁଛି। ଶୀଘ୍ର ସେମାନେ ଆଲୋଚନା କରିକିରି ଆର ସମାଧାନ କରିଦିଅନ୍ତୁ, ଏଇଟା ଆଶା କରୁଛି। ମୁଁ ତାଙ୍କ ମ୍ୟାନେଜମେଣ୍ଟ ସହିତ ଆଲୋଚନା କରିଥିଲି ଏମାନଙ୍କ ଉପସ୍ଥିତିରେ, ସେଠି ସେମାନେ ଯାହା କହିଥିଲେ ତାକୁ ପାଳନ କଲେନି। ଦେଖନ୍ତୁ, ଏକ କଥାରେ ଭରସା ନାହିଁ, ଏଥିପାଇଁ ଯେହେତୁ ଯେଉଁଟା ଆଲୋଚନା ହେଲା ଗୋଟେ ମିଟିଂରେ ସେଇଟା ଗୋଟେ ପ୍ରୋସିଡିଂ ଡ୍ର ହୁଏ, ସେଇଠି ସାଙ୍ଗେ ସାଙ୍ଗେ ପ୍ରୋସିଡିଂ ହୁଏ। ଏମାନେ ସେଦିନ କଲେନି, କାଲିକି କରିକି ପଠାଇଦେବୁ କହିଲେ, ତାପରେ ଏପର୍ଯ୍ୟନ୍ତ ଦେଇନାହାନ୍ତି, କହିଲାକୁ ଯେ ଆଉ ଏଇଟା ଦେଇ ହେବନି, ସେଥିରେ ଗୋଟେ ଲିଗାଲ୍ ପ୍ରୋବ୍ଲେମ୍ ଅଛି ବୋଲି। ପୂର୍ବରୁ ଆମେ ଯେତେଥର ବସିଛୁ 100 ଥର ସବୁଥର ତ ପ୍ରୋସିଡିଂ ହୁଏ, ଅମୁକ ଅମୁକ ଲୋକ ଉପସ୍ଥିତିରେ ଏଇ ଆଲୋଚନା ହେଲା ବୋଲି ପ୍ରୋସିଡିଂ ହୁଏ, ଏଇଟା ତ ମିନିମମ୍ ଶିଷ୍ଟାଚାର ଭଦ୍ରତା। ଏମାନେ ଏକା ବସୁନାହାନ୍ତି, ଏ ଆନ୍ଦୋଳନ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତେ କରୁଛନ୍ତି, ଏଇଟା ଏମାନେ ଖାଲି କରୁଛନ୍ତି, ଆଇଏସ୍ଏସ୍ ଅଫିସର ବି କରୁଛନ୍ତି, ତେଣୁ ଗୋଟେ କାମ କରିକିରି କରିବେ ଆଉ। ଦାବି ତ ଅନେକ ଅଛି, ସମସ୍ୟା ବି ବହୁତ। ଦୀର୍ଘ 20 ବର୍ଷ ହେଲା ଟିକା କର୍ମଚାରୀ ଏଠି ଥିଲେ, ଯାହାଙ୍କ ଅକ୍ଲାନ୍ତ ପରିଶ୍ରମରେ ଏ ବିଦ୍ୟୁତ ବିଭାଗ ଆଜି ଗଢ଼ି ଉଠିଥିଲା, ସେମାନଙ୍କୁ ଦୀର୍ଘ 20 ବର୍ଷ ସେମାନେ ଟିକାର ଥିବା ସତ୍ତ୍ୱେ ଏବେ ସେମାନଙ୍କୁ ବିଶଦ କରାଯାଇ ଅଣ ଓଡ଼ିଆ ପ୍ରେମ ଦେଖାଇ ଟାଟା ଆଣିକି ଅଣ ଓଡ଼ିଆର ସବୁ ଶ୍ରମିକମାନଙ୍କୁ ଏଠି ନିଯୁକ୍ତି କରୁଛି। ସେ ପ୍ରଥମେ ନେଲାବେଳେ କହିଥିଲା ଯେ ଏମାନେ ଯେଉଁ ଅଛନ୍ତି ପୁରୁଣା ଠିକା କର୍ମଚାରୀ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବ, ଯେଉଁଟାକି ଏପର୍ଯ୍ୟନ୍ତ କଲା ନାହିଁ। ତା ସହିତ ଆମ ଠିକାଦାର ମାନଙ୍କୁ ଅଣଦେଖା କରିକି ରାଜ୍ୟ ବାହାରର ଠିକାଦାରଙ୍କୁ କାମ ଦିଆଯାଉଛି, ଯାହାଫଳରେ କି ଆମ ଠିକାଦାର ମଧ୍ୟ କାମ ହରାଇ ବସିଛନ୍ତି। ବେକାରୀ ସମସ୍ୟା 20 ଲକ୍ଷରୁ 30 ଲକ୍ଷ ବର୍ତ୍ତମାନ ବେକାରୀ ସମସ୍ୟା ଓଡ଼ିଶାରେ ଉପଜେଇଛି ଟାଟା। ଆମେ କହିବା ସତ୍ତ୍ୱେ ଆମ କଥା ଶୁଣାଯାଉନି, ତେଣୁ ବାଧ୍ୟ ଆମେ ରାଜରାସ୍ତା ଗୋଲେଇଛୁ। ଆଗାମୀ ଦିନରେ ଆନ୍ଦୋଳନ ବହୁ ଜୋରରେ ହେବ, ରାଜରାସ୍ତା ଗୋଲେଇବୁ, ଏପରି ହେବ କି ହୁଏତ ଟାଟା ରହିବ, ନଚେତ ଆମେ ଓଡ଼ିଶା ଛାଡ଼ିବୁ। ବର୍ତ୍ତମାନ ଆମ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି, ଆମେ ସେପର୍ଯ୍ୟନ୍ତ ଏଠି ଧାରଣା ଦେଲୁ, ୟା ପରେ ଆମେ ଏଇଟା ଟିପି ଏନ୍ଓଡିଏଲ୍ ଟିପି ଏସ୍ଓଡିଏଲ୍ରେ ଦିଆହେବ, ଟିପି ସିଓଡିଏଲ୍ରେ ଦିଆହେବ, ଟିପି ଡବ୍ଲୁଡିଓଲ୍ରେ ଦିଆହେବ, ପ୍ରତ୍ୟେକ ରାଜ୍ୟର କୋଣ ଅନୁକୋଣରେ ଆମର କର୍ମଚାରୀ ଏବଂ ଆମ ଠିକାଦାର ସମୟ ଆମେ ସଂଗଠିତ ଅଛୁ, ସମସ୍ତେ ଏହାର ଦୃଢ଼ ବିରୋଧ କରିବୁ। ସାଧାରଣ ଲୋକ ତ ଏଥିରେ ବେଶୀ ପ୍ରତି ମାନେ କିଲୋୱାଟକୁ କି ଭେରେ କରିକି 200 ଟଙ୍କା ବିଲ୍ 1200 ଟଙ୍କା ହେଉଛି, ଲୋକମାନେ ଜାଣିପାରୁନାହାନ୍ତି। ସେମାନେ ଭାବୁଛନ୍ତି ଓଡ଼ିଶା ଲୋକ ବହୁତ ବୋକା, ସେ ବୋକାର ସିଏ ଯେଉଁ 4-6 ମାସ ସେ ଚାଲିଗଲା, ଆମେ ବର୍ତ୍ତମାନ ସମସ୍ତେ ସଂଗଠିତ ହୋଇଗଲୁ, ଆମ ସହିତ ସମସ୍ତେ ଅଛନ୍ତି, କନଜ୍ୟୁମର ଅଛନ୍ତି, ଆମେ ଠିକାଦାର ଅଛୁ, ଆମର ଯେଉଁ ଠିକାଦାର ଯେଉଁ ଠିକା କର୍ମଚାରୀ ସେମାନେ ମଧ୍ୟ ଆମ ସହିତ ଅଛନ୍ତି, ଓଡ଼ିଶାର କୋଣ ଅନୁକୋଣରୁ ଆମେ ସମସ୍ତେ ଏକା ଅଛୁ। ଆମେ ଟାଟାକୁ ଘୋର ବିରୋଧ କରୁଛୁ, ଆମର ଯଦି କୌଣସି ଦାବି ମାନି ନ ନିଅନ୍ତି ଘୋର ଆନ୍ଦୋଳନ ସୃଷ୍ଟି ହେବ, ଏହି ଆନ୍ଦୋଳନ ମୁଖ୍ୟମନ୍ତ୍ରୀ ଦ୍ୱାରା ପର୍ଯ୍ୟନ୍ତ ଯିବ।